ଗଣେଶ ପୂଜା ନେଇ ସମସ୍ତେ ତ ଏକ୍ସାଇଟେଡ଼ ଥାଆନ୍ତି। ମୋ ନାଁ ରାକ୍ଷୀ, ମୁଁ ସବୁବେଳେ ଦେଖିବାକୁ ଆସେ ସବୁ ବର୍ଷ ଗଣେଶ ପୂଜା। ଆଉ ବହୁତ ଭଲ ଅର୍ଗାନାଇଜେସନ୍ ହେଇଛି, ଆଉ ଶିଶୁ ପ୍ରତିଭା ହୁଏ, ପ୍ରୋଗ୍ରାମ୍ ହୁଏ, ସେଗୁଡ଼ା ବି ଭଲ ଲାଗେ। ବହୁତ ଭଲ ଅର୍ଗାନାଇଜେସନ୍ ହେଇଛି, ବହୁତ ଭଲ ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ଗଣେଶ ପୂଜା ନେଇ ସମସ୍ତେ ତ ଏକ୍ସାଇଟେଡ଼ ଥାଆନ୍ତି, ମୁଁ ସେତିକି ଏକ୍ସାଇଟେଡ଼ ଅଛି। ନାଇଁ ନାଇଁ, ସବୁଆଡ଼େ ଯାଇଛି, ସବୁଆଡ଼େ ଦେଖିସାରିଲିଣି। ହଁ, ଡୁମଡୁମାରେ ଟିକେ ଭଲ ଲାଗୁଛି, ଯଦି ନିଜ ଏରିଆଟା ସେଥିପାଇଁ ଏଇଟା ବେଶୀ ଭଲ ଲାଗେ। ଆଉ ସମସ୍ତେ ଆସିକି ଦେଖିକି ଯାଆନ୍ତୁ, ଭଗବାନଙ୍କ ଭଗବାନଙ୍କୁ ଆଶୀର୍ବାଦ ନିଅନ୍ତୁ, ସମସ୍ତଙ୍କର ଜୀବନ ସୁଖ ଶାନ୍ତିରେ ଭରପୁର ହେଇଯାଉ। ବାସ୍ ମୁଁ ଏଇ ଡୁମଡୁମା ଗଡ଼ ଡୁମଡୁମା ପୂଜା କମିଟିର ମେମ୍ବର। ସୋ ଏକ ସୁନ୍ଦର ପ୍ରୟାସ ଆମ ତରଫରୁ ଆଜି ଅନୁଷ୍ଠିତ ହୋଇଛି ଗଣେଶ ପୂଜା ଉପଲକ୍ଷେ। ସବୁଠୁ ବଡ଼ ତୋରଣ ଭୁବନେଶ୍ୱର ସହରରେ, ମୂର୍ତ୍ତି ସବୁଠୁ ବଡ଼ ବଡ଼ ବହୁତ ଜାଗାରେ ହେଇଛି, କିନ୍ତୁ ସବୁଠୁ ବଡ଼ ତୋରଣ ଭୁବନେଶ୍ୱରରେ ଆମ ଏଇ ଡୁମଡୁମା ଗଡ଼ରେ ଅନୁଷ୍ଠିତ ହୋଇଛି। ତ ବହୁତ ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କ ଅକ୍ଲାନ୍ତ ପରିଶ୍ରମରୁ ଏଇଟା ସମ୍ଭବ ହୋଇପାରୁଛି। ଆମେ ଗୋଟେ ଛୋଟ 10 ଫୁଟିଆ ଗେଟ୍ରୁ ତୋରଣରୁ ଆଜି 70 ଫୁଟର ଏକ ବିରାଟ ରାଜସ୍ଥାନୀ ପ୍ୟାଲେସ୍ ତୋରଣ ବନେଇବାରେ ସକ୍ଷମ ହୋଇପାରୁଛୁ। ତ ଏଥିପାଇଁ ସମସ୍ତ କ୍ଲବ୍ ମେମ୍ବର ଏବଂ ସମସ୍ତ ଡୁମଡୁମାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାପରେ ଆମ କ୍ଲବ୍ ବିଷୟରେ କ'ଣ କହିବି, କ୍ଲବ୍ ତ ସବୁବେଳେ ଇନିସିଏଟିଭ୍, ଆମର ଯେମିତି ଆପଣଙ୍କୁ ଆଗରୁ ବି କହିଥିଲି, ଆମର ପ୍ରଥମ ଦିନରେ ଏକ ସୁନ୍ଦର ପ୍ରୟାସ, ଦିବ୍ୟାଙ୍ଗଙ୍କ ଏକ ସୁନ୍ଦର ଭଜନ ପରିବେଷଣ ହୋଇଥିଲା, ଏବଂ ଅନାର୍ଥ ଏବଂ ଦିବ୍ୟାଙ୍ଗ ପିଲାଙ୍କୁ ମିନିମମ୍ ଆପଣଙ୍କର 1000ରୁ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ଡୁମଡୁମା ୟୁଥ୍ କ୍ଲବ୍ ସବୁବେଳେ ତାର ଇନିସିଏଟିଭ୍ କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରତ୍ୟେକ ବର୍ଷ 12 ମାସ 1 ମାସର ପ୍ରଥମ 1ରୁ 10 ଭିତରେ ଆମେ ନିଜର ଟାର୍ଗେଟ୍ ସେଟ୍ କରୁ, ଏ ମାସରେ କ'ଣ ଆମେ ଇନିସିଏଟିଭ୍ ନେବୁ ଡୁମଡୁମା କାମ ପାଇଁ, କିଛିଟା କିଛିଟା ଇନିସିଏଟିଭ୍ ନେବି, ଆମେ ପ୍ରତ୍ୟେକ ମାସରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରି ଆମେ ଆଗକୁ ବଢ଼ୁଛୁ। ସୁନ୍ଦର ପ୍ରୟାସ, ଚେଷ୍ଟା କରିବୁ ଆଗ ବର୍ଷ ଏକ ଆଉ ଏକ ନୂତନ ଧରଣରେ ଏଇଟାକୁ ପ୍ରେଜେଣ୍ଟ କରିବୁ। ଥ୍ୟାଙ୍କ ୟୁ ଭାଇ। ଧନ୍ୟବାଦ। ମୋ ନାଁ ଶାଶ୍ୱତ ନାୟକ, ମୁଁ ଗଡ଼ ଡୁମଡୁମା ଗ୍ରାମବାସୀ। ଏଇ ଜିନିଷଟି ଆସିଲା ଯେହେତୁ ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ ଆମେ ବହୁ ଜିନିଷ ଶିଖିବାକୁ ପାଇଛୁ, ତାଙ୍କୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ଯେହେତୁ ଆମେ ସମ୍ମାନ ଜଣାଇଲେ ଆମ ଆଗ ପିଢ଼ିମାନେ ଏଇଟା ଗୋଟେ ଶିଖିବାକୁ ପାଇବେ, ସେଥିପାଇଁ ଆମେ ଏଇ ଜିନିଷଟା ଭାବିଲୁ କି ଆମର ପ୍ରୋଗ୍ରାମ୍ରେ ଆମ ଗାଁରେ ରଥଯାତ୍ରା ବି ହେଉଛି, ରଥଯାତ୍ରାରେ ଯେଉଁ ଜିନିଷଟା କରିପାରିଲୁ 9 ଦିନ ପ୍ରୋଗ୍ରାମ୍, ତା ଭିତରେ ସର୍ଟ ଟାଇମ୍ ଭିତରେ ଆମେ କରିପାରୁନଥାଉ, ସେଥିପାଇଁ ଆଜି ଆମେ ପ୍ରୋଗ୍ରାମ୍ ଆରମ୍ଭ ହେବା ବିଫୋର୍ ଟାଇମ୍ରୁ ଆମେ ଏଇ ଜିନିଷଟି ରଖିଲୁ। ଆକର୍ଷଣ ଆମର ଯେମିତି କହିଲା ମୋ ସାଙ୍ଗ, ଯେମିତି କହିଲା ଯେ ଦିବ୍ୟାଙ୍ଗମାନଙ୍କର ଭଜନ ସନ୍ଧ୍ୟା ରଖାହେଇଥିଲା କାଲି, ପାଖାପାଖି ଆମର ଯେତିକି ଅଞ୍ଚଳ ଭିତରେ ସ୍କୁଲ ଅଛି ସେ ପିଲାମାନଙ୍କୁ ନେଇକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖାଯାଇଥିଲା, ଆଜି ସେମିତି ଆଉ 2 ଦିନ ରହିଲା, 2 ଦିନ ଭିତରେ ଆମର 2 ଦିନ ମେଲୋଡ଼ି ପ୍ରୋଗ୍ରାମ୍ ରଖାଯାଇଛି। ଆମର ଏଇଟା ପାଖାପାଖି 80 ମସିହାରୁ ଅନୁଷ୍ଠାନ ବାଉଁଶ କଣିରୁ ଆରମ୍ଭ ହୋଇଥିଲା, ସେତେବେଳେ ସେତିକି ଗାଁରେ ସକ୍ଷମ ନଥିଲେ, ସେତେବେଳେ ଯେଉଁ ବଡ଼ ଭାଇମାନେ ଦାଦା ବଡ଼ବାପାମାନେ ଆରମ୍ଭ କରିଥିଲେ, ଛୋଟ ମୂର୍ତ୍ତିରେ ବସେଇକି ସେମିତି ବାଉଁଶ କଣି ବିଡ଼ିକି ତା'ପରେ ବାଉଁଶ ଚାଞ୍ଚରା ପକାଇକି କରୁଥିଲେ, ଆଜି ସେଇଟା 70 ଫୁଟ ରାଜସ୍ଥାନୀ ପ୍ୟାଲେସ୍ରେ ପରିଣତ ହୋଇଛି। ନିଶ୍ଚିତ ଲକ୍ଷ୍ୟ ସମସ୍ତ କ୍ଲବ୍ର ମେମ୍ବର ଭାଇମାନଙ୍କ ସହଯୋଗ ଆଉ ଆମ ଅଞ୍ଚଳର ବାସୀମାନଙ୍କର ସହଯୋଗ, ଆମେ ସମସ୍ତଙ୍କର ସହଯୋଗରେ ଯେମିତି ଆଗକୁ ଭଲ ଆଠୁ ଭଲ କରିପାରିବୁ।